पैसा का कुछ आदमी आए क्या? गुड मॉर्निंग सर। गुड मॉर्निंग। जी सर, वो यहीं आए हुए हैं, रूम नंबर 004 और 002 में रुके हुए हैं। 002 एंड 004 मिल सकते हैं क्या? नीचे 002 ना ऊपर जाना है, नीचे ग्राउंड फ्लोर। ग्राउंड फ्लोर में। थैंक यू थैंक यू थैंक नमस्कार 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 बसले हाँ केତେ ବର୍ଷ ରହିଲ? ଚିମରା ଆଇଥିଲ ସବୁ। ବସି ଗପସପ କରୁଥିଲୁ ଆଉ କଣ ସବୁ ଏମିତି ସିରିୟସ୍ ଦୁଷ୍ଟ? ମାନେ ଭାଇନାଙ୍କ ସାଙ୍ଗ ଜଣେ ଅଛନ୍ତି, ତାଙ୍କର ଆକାଉଣ୍ଟରୁ ପୁରା ସବୁ ପଇସା ସବୁ ଗାୟବ ହେଇଯାଇଛି, ତ ସେଟା ଶୁଣିଲୁ ଟିକେ ସେ ବିଷୟ ନେଇ ଟିକେ କଥାବାର୍ତ୍ତା ହେଇକି ସିରିୟସ୍ ହେଇଯାଇଛୁ ଆଉ। କୋଉ ସାଙ୍ଗର? ସେ ଆମର ସାଙ୍ଗ ନାଇଁ କି? କେମିତି ହେଇଗଲା ଏଇଟା? କୋଉ ସାଙ୍ଗ? ଭାଇନାଙ୍କ ସାଙ୍ଗ ଜଣେ ଅଛନ୍ତି ତ ପଟ୍ଟନାୟକ ବୋଲି। ଓହୋ, ହେଲେ କଣ ରିପୋର୍ଟ କଲେ ନା ନାଇଁ? ନାଇଁ ତାଙ୍କେ କିଛି ଜାଣିନାହାନ୍ତି ତ, କିଛି କରିପାରୁନାହାନ୍ତି ଆଉ। ଜାତି ଏକା ଏଇଟା ମାନେ ଆଜିକାଲି ବଡ ଜାଟି ମିଶା ଓଟିପି ମାନେ ମାଗବେ। ହଇ ଆମେ କେମିତି ନମ୍ବରଟା ଦେଇ ଦଉଛୁ? ବେବି ଓଟିପି ମାନେ ଦେଇଦେଲେ ତାପରେ ଖାଲି ଏଟା ବଡ ପ୍ରୋବ୍ଲେମ ଅଛି। ଆମର ସାଙ୍ଗ ତାର ଗୋଟେ ଏପ ଗୋଟେ ଡାଉନଲୋଡ କର ବୋଇଲା, ମାଷ୍ଟର ଝେଡ ମାଷ୍ଟର ବୁଝିଲ କି ନାଇଁ? ଏପ ଗୋଟେ ଡାଉନଲୋଡ କଲା ସାଙ୍ଗେ ସାଙ୍ଗେ 10,000 ଗାଏ, ଆଉ ଟିକେ ଗଲେ 10,000 ଗାଏ, 2 ଥର ଦିନ 10,000 ଦୌଡିଲା ବ୍ୟାଙ୍କ କୁ ଦୌଡିଲା। ବ୍ୟାଙ୍କ ପହଞ୍ଚିଲା ଭିତରେ 70,000 ଟଙ୍କା ନେଇଗଲେ ତାର। ରିକଭରି ହେଲା ନା? ଆଉ ଗୋଟେ ଆମ ରିଲେଟିଭ ଗୋଟେ ଅଛି, ଟ୍ରେନରେ ଟିକଟ କରିଥିଲା ସିଏ, ଭଉଣୀ ହେଲା ବୁଝିଲେ କି? ଟ୍ରେନରେ ଟିକଟ କରିଥିଲା, ସିଏ କ୍ୟାନସେଲ ଯେତେବେଳେ କଲା ତାକୁ କେମିତି ଜାଣିଦେଲେ ତାଙ୍କେ ତମର ଟିକଟ କ୍ୟାନସେଲ କରିଦେଲା ପରା, ଆଉ ତମର ପଇସା ଯିବ, ତମ ଆକାଉଣ୍ଟ ନମ୍ବର ଦିଅ ବୋଇଲା। ଇଏ ଆକାଉଣ୍ଟ ନମ୍ବର ଦେଇଗଲା, ୟାର ପାଠ ପଢୁଛି ଗ୍ରାଜୁଏଟ ଦେଇଗଲା। ତାପରେ ତାକୁ ବାରବାର ପଚାରିଲୁ କିଏ ଦେଲା, ଏତିକି ଭିତରେ ତାର ଆକାଉଣ୍ଟ ଖାଲି ହେଇଗଲା, 1.5 ଲକ୍ଷ ଟଙ୍କା ଖାଲି ହେଇଗଲା। ବାପରେ, ତାକୁ କିଛି ପଚାରିଲା ତୁ ତ ପାଠ ପଢୁଛୁ କେମିତି ଓଟିପି ନମ୍ବର ଦେଇଦେଲୁ? ସେ ଲାଜକୁ କହୁ ନାହିଁ କି କିଛି ମାତ୍ର ଓଟିପି ନମ୍ବର ଦେଇଥିବ ଆକାଶୀ ହେଇଠି ଓଟିପି ନମ୍ବର କେବେ ଦବ ନାଇଁ। ଆଉ ଲୋକ ଏମିତି ଭୋକୁଆ ଅଛନ୍ତି ଦୁନିଆରେ ନାଇକି, ଓଟିପି ନମ୍ବର ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। ଗୋଟେ ମଜା କରିବା, ଦେଖ ଜଣକୁ ଓଟିପି ନମ୍ବର ମାଗିବି ସେ କେମିତି ଦଉଛି ଦେଖ। ମୁଁ ଯାହା କହିବି କୁହ, ଜଣକୁ ଆମେ ବକରା ବନେଇବା ଶିଖେଇବା ଲୋକକୁ। ଇ ଓଟିପି ନମ୍ବର ମାଗିଲେ କେବେ ଦେବାର ନାହିଁ ବୋଲି ଶିଖେଇବା ଜଣକୁ। ଏଇଟା ସମାଜ ଗୋଟେ ବାର୍ତ୍ତା ଦେବା। ଓଟିପି କେତେ ସହଜରେ ଜଣେ ଦେଇ ଦଉଛି ସେଟା ମୁଁ ତମକୁ ଦେଖେଇବି ହେଲା। ଆମେ ଫାଷ୍ଟରେ ନାଇକି ଗୋପାଳ ଭାଇନାକୁ ଫୋନ କରିବା, ବକରା ବନେଇବା ତାକୁ। ବକରା ବନେ ଗୋପାଳ ଭାଇନାକୁ ବକରା ବନେଇବା ହେଲା। ହଉ ହେଲେ ଶୁଣ, କିଏ ଗୋଟେ ଫୋନ କର ତ ଟିକେ ଗୋପାଳ ଭାଇନାକୁ। ଶୁଣ, ମୁଁ ଯେମିତି କହିବି ସେମିତି କହିବ ହେଲା। ଫୋନ କର, ଏଠି ନମ୍ବର ଲେଖ ଲୋକ ଲୋକ ହେଲା। ଲେଖ 946 ଟା ପାଇ ତୁ ବୋଲତେ ଆନ ହେଲା। କିଏ ଗୋଟେ ଫୋନ କଲାଣି ସକାଳ ସକାଳ। ହ୍ୟାଲୋ ହ୍ୟାଲୋ ଗୋପାଳ। ହ୍ୟାଲୋ। କିଏ କହୁଛ? ନାଇଁ ଶୁଣ, ନେଇକି ଫୋନ ହଜି ଯାଇଛି। ଏଠି ହଜିଗଲା? ହଁ, କେମିତି ଗଲା? ଅନ୍ୟ ଜଣଙ୍କର ଫୋନ ରୁ କରୁ, ସେଇଟା ପାଇଁ ମୁଁ ଅନ୍ୟ ଜଣଙ୍କର ଫୋନ ରୁ କରୁଛି। ଓ ବଡ ଧନ୍ଦା ହେଇଗଲା ହେଲେ। ହଁ, ତମର ପାଖରେ ଫାଇଣ୍ଡ ମାଇ ଫୋନ ଏପ ଅଛି କି? ନାଇଁ ତ ସେମିତି କିଛି ଏପ୍ ନାଇଁ ମୋର। ତମର ଜିମେଲ ଆଡ୍ରେସ ମୋର ଫୋନ ରେ ଦେଇ ଦେଇଛି। ଓଟିପି ଆସିବ। ଓଟିପି ଉଠାଇବ? ହଁ, ଓଟିପି ଟା ମତେ ପଠେଇଦବ। ଓଟିପି ଆସୁ ଆସୁ ତ ମୁଁ ପଠେଇଦେବି ବୋଲଛ ତ? ହଁ ହଁ, ହଉ ପଠେଇଦେବି। ଟିକେ ରଖ, ମୋର ସେ ସାଙ୍ଗ ରାମ ଗୋଟେ ଫୋନ କରୁଛି, ଟିକେ ରଖ ଟିକେ। ରାମ ଗୋପାଳ ଭାଇନା
ହଁ କାହା ସାଙ୍ଗେ କଥା ହଉଥିଲ ଏ ଜଣେ ଇନ୍ଦିକା ଫୋନ କରିଥିଲେ ତ ଏମିତି ଏକା କିଏ ଫୋନ କରିଥିଲା ଭାଇନା ଏ ଜଣେ କିଏ ଲେଡିଜ ଜଣେ ଗା ମୋର କ୍ଲାସମେଟ ହେଇଥିବେ ପରା ଭଲ ଲେଡିଜ ଜଣେ କ୍ଲାସମେଟ ହେଇଥିବେ ଭାଇନା ତମେ କାହାକୁ ଏମିତି ଓଟିପି ଦେଇଦବ କି ବୋଇଲେ ବୋଇଲେ ତମକୁ ଏବେ ଓଟିପି ମାଗିଲା ନା ତମେ କେମିତି ଜାଣିଲ ଭଲ ଆମେ ସବୁ ବସିକିରି ତମକୁ ଏମିତି ପ୍ରାଙ୍କ କରୁଥିଲୁ ଭାଇନା ଲୋକ କେମିତି ଭୋକ ହେଇକିରି ଓଟିପି ଦଉଛନ୍ତି ଦେଖିବା ପାଇଁ ତମକୁ କିଏ ଫୋନ କଲେ ଓଟିପି ଦେଇଦବ କି ଓହୋ ତମେ ଏଇଟା ଇଷ୍ଟ ବିସର୍ଜନା କରିକିରି ମତେ ଏମିତି କରୁଛ ଆଉ ଭାଇନା ଯଦି ବାହାର ଲୋକ କିଏ ହେଇଥାନ୍ତା ଏଇ ଓଟିପି ରେ ତମର ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି କରିଦେଇଥାନ୍ତା ସତେ କି ଆଉ କେବେ ବି କାହାକୁ ଓଟିପି ଦବ ନାହିଁ ମୁଁ ଜାଣି ନାହିଁ ତ କାହାକୁ ହେଲେ ପଚାରିକିରି ଲେଡିଜ ଗୋଟେ ଫୋନ କରିଦେଲା ବୋଲିକିରି ଓଟିପି ଦେଇଦେବ କି ବୁଢା ହେଇଗଲ ସିନା ତମର ରୋଗ ଗଲା ନାହିଁ ଭାଇନା ଭୁଲ ହେଇଗଲା ରାମ ଭୁଲ ହେଇଗଲା କି ଗରମ ହେଇଗଲା ହେଲେ ଏମିତି ସବୁ ମୋର କାଗଜ ପତ୍ର ଆକାଉଣ୍ଟ ଫାଇଲ ସବୁ ପଳେଇଥା ତାକୁ ଏମିତି ଗୋଟେ ନାଇଁ ମୋର ଭୁଲ ହେଇଗଲା ରାମ ଆଉ କେବେ କରିବି ନାହିଁ ଏମିତି ଆଉ କେବେ କରିବି ନାହିଁ ହଉ ରହିଲି କେତେ କାହାକୁ ଓଟିପି ଦବ ନାହିଁ ସଚେତନ ହୁଅନ୍ତୁ ଅନ୍ୟମାନଙ୍କୁ ସଚେତନ ଏଠି କରିବେ କଣ କହୁଛନ୍ତି ଦେଖ ଆମର ଭଉଣୀ ନା ନିଜେ ସଚେତନ ହୁଅନ୍ତୁ ଅନ୍ୟମାନଙ୍କୁ ସଚେତନ ବାର୍ତ୍ତା ପଠାନ୍ତୁ ନିଜେ ସଚେତନ ହୁଅନ୍ତୁ ଅନ୍ୟମାନଙ୍କୁ ସଚେତନ ବାର୍ତ୍ତା ପଠାନ୍ତୁ ବୋଇଲେ ଠିକ ହଁ ସବୁ ସଚେତନ ହବା ଦରକାର ଟିଭି ଆଉ କାହାକୁ ଦେବି ନାହିଁ କି ଫୋନ ମିଶା ଦେବି ନାହିଁ ଆଉ ରହିଲୁ ହେଲା ହଉ ହଉ ରଖୁଛି ଦେଖିଲ ମତେ ସିନା ଏମାନେ ବକରା ବନେଇଥିଲେ ପ୍ଲାନ୍ କରିକିରି ମୁଁ ଯଦି ଓଟିପି ଏମିତି ସତ ଆସିଥାନ୍ତା କାହାକୁ ଦେଇଥାନ୍ତି ମୁଁ ଫସି ଯାଇଥାନ୍ତି ମନେ ରଖନ୍ତୁ କୌଣସି ଏପ୍ ବା ଲିଙ୍କ ପ୍ରୟୋଗ କର ବୋଲି କହିଲେ ସେ ଲିଙ୍କକୁ କ୍ଲିକ୍ ମାରିକିରି କେବେ ବି କାହାକୁ କିଛି ନମ୍ବର ଦେବେ ନାହିଁ କିଛି ଜଣେଇବେ ନାହିଁ ଏତିକି ଥିଲା ଆଜିର ଜନସଚେତନତା ପାଇଁ ନମସ୍କାର।